ଦୁଇ ତିନି ଥର ପ୍ରେସ୍ କନଫରେନ୍ସ ମଧ୍ୟ ହୋଇଛି, ଅନେକ ପ୍ରଶ୍ନ ଅନେକ ଉତ୍ତର ମଧ୍ୟ ଦିଆଯାଇଛି। ଏବେ ପ୍ରଥମ କଥା ହେଉଛି ଯେ ଗଣତନ୍ତ୍ରର ସୁରକ୍ଷା, ଗଣତନ୍ତ୍ର ଧୀରେ ଧୀରେ ଅବକ୍ଷୟ ହେଉଛି। ନୋଟ ମଦ୍ୟ ମାଦକତାରେ ଗଣତନ୍ତ୍ରର ଭୋଟ କିଣା ହେଉଛି, ଯିଏ ନେଉଛନ୍ତି ଭୁଲ, ଯିଏ ଦେଉଛନ୍ତି ମଧ୍ୟ ଭୁଲ। ତେଣୁ କେହି ନିଅ ନା, କେହି କିଛି ଦିଅ ନା, ଲୋକ ସମ୍ପର୍କ ରକ୍ଷା କର, ଗଣତନ୍ତ୍ର ନିଶ୍ଚିତ ବଞ୍ଚିବ। ଆଉ ଗୋଟିଏ କଥା ହେଉଛି ପରିବେଶର ସୁରକ୍ଷା। ଆଜି ଅସହ୍ୟ ଗରମ, ଥଣ୍ଡା, ବର୍ଷା କେତେବେଳେ ହେଉଛି, କେତେବେଳେ ହେଉନାହିଁ, ଏଥିପାଇଁ ଗଛ ଲାଗୁ ଖାଲି ଲଗେଇଲେ ହେବ ନାହିଁ, ଗଛକୁ ଲଗାନ୍ତୁ, ବଞ୍ଚାନ୍ତୁ ଏବଂ ପ୍ରାକୃତିକ ଜଙ୍ଗଲକୁ ରକ୍ଷା କରନ୍ତୁ। ଆପଣ ବା ଆମେମାନେ ଯେତେ କୃତ୍ରିମ ଜଙ୍ଗଲ ସୃଷ୍ଟି କଲେ ବି ପ୍ରାକୃତିକ ଜଙ୍ଗଲ ରହିବା ନିତ୍ୟାନ୍ତ ଜରୁରୀ, ଏ ଦ୍ୱିତୀୟ କଥା। ତୃତୀୟ କଥା ହେଉଛି ଆଜି ଓଡ଼ିଶା କେବଳ ନୁହେଁ, ସମଗ୍ର ଭାରତବର୍ଷରେ ମଦ୍ୟ, ଚରସ, ବ୍ରାଉନ୍ ସୁଗାର ଏଇଭଳି ନିଶା ମାଦକ ଇତ୍ୟାଦି ସେବନ କରି ଯୁବ ସମାଜ ଉଦ୍ଭ୍ରାନ୍ତ ହେଉଛି। ଯେତେ ପ୍ରକାରର ଗଣ୍ଡଗୋଳ, କିଏ ବାପା ମାରି ଦେଉଛି ପୁଅକୁ, ପୁଅ ବି କେତେବେଳେ ମାରୁଛି ବାପାକୁ, ଏବେ ଗୋଟେ ନ୍ୟୁଜ୍ ଆସିଲା 5 ଜଣଙ୍କୁ ଏକାଥରେ ହତ୍ୟା କରାଗଲା। ଯେତେ ରେପ, ମର୍ଡ଼ର, ବଳାତ୍କାର, ଗଣଦୁଷ୍କର୍ମ ହେଉଛି, ଏ ସବୁ ମୂଳରେ ହେଉଛି ନିଶାଶକ୍ତ ମଣିଷର ଏଭଳି ଦୁର୍ବୃତ୍ତ କାରଣ। ଆମ ଦେଶରେ ଭଦ୍ରଲୋକ ବହୁତ, ପିଲାମାନେ ବହୁତ ଭଦ୍ର, କିନ୍ତୁ ଏଇ ମଦ୍ୟ ମାଦକତା ଖାଇ ସେମାନେ ଅଭଦ୍ର ହୋଇଯାଉଛନ୍ତି, କିନ୍ତୁ ସେମାନଙ୍କର ଭଦ୍ରତା ନିଶ୍ଚୟ ଭାବରେ ରହିଛି, ଇଏ ଗୋଟିଏ କଥା। ଆଉ ଗୋଟିଏ କଥା ହେଉଛି ଆଜିର ସମାଜରେ ଅନେକ ଅନ୍ଧବିଶ୍ୱାସ ଆମକୁ ମାନେ ବନ୍ଧନ କରି ରଖିଛି। ମୁଁ ଗୋଟିଏ ଉଦାହରଣ ଦେବି, ତ ଅନେକ କଥା ଅଛି। ଆଜି ପତିହରା ମାଆଙ୍କୁ, ଯାହାକୁ ଆମେ ବିଧବା ମାଆ ବୋଲି କହୁଛେ, ସେ ବିଧବା ମାଆ ମାନ ପୁଅ ଝିଅଙ୍କ ବାହାଘରରେ, ଘର ପ୍ରତିଷ୍ଠାରେ, ଶୁଦ୍ଧ ଶ୍ରାଦ୍ଧରେ ସେମାନେ ସମ୍ମୁଖକୁ ଆସିବେନି, କାହିଁକି ତାଙ୍କ ମୁହଁ ଚାହିଁଲେ ଖରାପ। ଏଇଭଳିଆ ଅନ୍ଧବିଶ୍ୱାସ, ମା ହେଉଛି ପବିତ୍ର ବହି, ମା ହୁଅନ୍ତୁ ବାପା ହୁଅନ୍ତୁ, ଏହାଙ୍କ ଠାରୁ ଦୁନିଆରେ ବଡ଼ ବୋଧେ କେହି ନାହାନ୍ତି। ତାପରେ ଭଗବାନ ତ ସବୁଠାରୁ ବଡ଼, ସେଇଟା ଅଲଗା କଥା, ଗୁରୁଙ୍କୁ କିଏ ବଡ଼ ମନେ କରୁଛି ସେସବୁ କଥା, କିନ୍ତୁ ଆଜି ପରିବାର ଭାଙ୍ଗି ଯାଉଛି କିନ୍ତୁ ମନ୍ଦିର ଗଢ଼ା ଚାଲିଛି। ପୁରାତନ ମନ୍ଦିର ଉପରେ ଗଛ ଉଠିଲାଣି, ପୁରାତନ ମନ୍ଦିର ଗୁଡ଼ିକ ନଷ୍ଟ ହୋଇଯାଉଛି, କିନ୍ତୁ ନୂଆ ନୂଆ ମନ୍ଦିର ଗଢ଼ା ହେଉଛି, ପୁଣି ଆଉ 100 ବର୍ଷ ପରେ ସେ ମନ୍ଦିର ଉପରେ ବି ଗଛ ଲାଗିବ। ତେଣୁ ଗୁରୁ ଆଉ ମାନଙ୍କ କ୍ଷେତ୍ରରେ ସେମାନେ ଗୁରୁ ପୂଜା ଉପରେ ଯେତିକି ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ପିତାମାତାଙ୍କର ପୂଜନ କର, ଗୁରୁ ଗୁରୁଜନଙ୍କୁ ସମ୍ମାନ ଦିଅ, ଏସବୁ କଥା ସେମାନଙ୍କ ଭିତରେ ରହୁନାହିଁ। ଇଏ ହେଉଛି ଗୋଟେ ଅନ୍ଧବିଶ୍ୱାସର କଥା। ଅନ୍ଧବିଶ୍ୱାସ କହିଲେ ବହୁତ ଅଛି, ତେଣୁ ମୁଁ ବହୁତ କଥା କହିବାକୁ ଚାହୁଁନି। ତାପରେ ଆମର ବିବାହ ପୂର୍ବରୁ ମୁଁ ବହୁତ ଦିନ ପୂର୍ବରୁ କହିଛି, ରକ୍ତ ମେଳକ କରି ବିବାହଘର କର, ଜ୍ୟୋତିଷମାନଙ୍କ ପରାମର୍ଶ ନିଅ, କିନ୍ତୁ
ରକ୍ତମେଳକ ନିତ୍ୟାନ୍ତ ଜରୁରୀ। ବର୍ତ୍ତମାନ ସୁଦ୍ଧା ଅନେକ ଲୋକ ରକ୍ତମେଳକ କରିବା ଆରମ୍ଭ କଲେ। ଆଜି ଆପଣ ଦେଖିବେ ସାପ କାମୁଡ଼ିରେ ଲୋକ ଗୁଣିଆ ପାଖକୁ ଯାଉଛନ୍ତି, ପୁଣି ମରିଗଲା ପରେ ଯାଉଛନ୍ତି, ନିକଟର ଡାକ୍ତରଖାନାକୁ ଯାଉନାହାନ୍ତି। ଏଥିପାଇଁ ଓଡ଼ିଶା ଭାରତରେ କାମ କରିନି, ଓଡ଼ିଶାର 30 ଜିଲ୍ଲାର କଲେକ୍ଟରମାନଙ୍କୁ ମୁଁ ନିବେଦନ କରିଥିଲି ଯେ ଆପଣ ଆପଣମାନଙ୍କ ଡାକ୍ତରଖାନାରେ ସାପ କାମୁଡ଼ା ପାଇଁ ଔଷଧ ଗଚ୍ଛିତ। ଇଏ ଗୋଟିଏ ପବିତ୍ର ରାଉରକେଲା, ଇଏ ଇସ୍ପାତ ନଗରୀ, ଏଠି ସାହିତ୍ୟର ବଞ୍ଚିଛି, ସଂସ୍କୃତି ବଞ୍ଚିଛି, ନୃତ୍ୟ ବଞ୍ଚିଛି, ସଙ୍ଗୀତ ବଞ୍ଚିଛି। ମୁଁ ଏହାକୁ ଆଜି ଅନୁଭବ କରୁନାହିଁ, ମୁଁ ଏହାକୁ ବହୁତ ଦିନ ପୂର୍ବରୁ ସେ ଭଞ୍ଜ ମଣ୍ଡପରେ କାଲି ଯେଉଁଠି କାର୍ଯ୍ୟକ୍ରମ ହୋଇଥିଲା ସେ ମଣ୍ଡପରେ ମୁଁ ସେ ଅନେକ ଜାଗାରେ ମୁଁ ଗୀତା ପ୍ରବଚନ ଦେଇଛି, ସବୁ କଥା କହୁଛି। କିନ୍ତୁ ଗୋଟିଏ କଥା, ରାଉରକେଲା ଭଳି ଏକ ପବିତ୍ର ଜାଗାରେ ଯେଉଁଠି ସବୁ ଭାଷାଭାଷୀର ଲୋକମାନେ ଏଠି ଏକତ୍ର ହୋଇଛନ୍ତି, କିନ୍ତୁ ରୋଗ ହେଲେ ଏଇ କରୋନା ମହାମାରୀ ବେଳେ ଅନେକ ଲୋକ ଭୁବନେଶ୍ୱର ଗଲେ, କିଏ କଟକ ଗଲା, କିଏ ଯାଉ ଯାଉ ବାଟରେ ମରିଗଲା। ତେଣୁ ଏଠି ଗୋଟିଏ ଝାଡ଼ଖଣ୍ଡର ସୀମାନ୍ତ ରାଉରକେଲା ଏବଂ ବୀରମିତ୍ରପୁର ଏଠି ଗୋଟିଏ ମେଡ଼ିକାଲ ଖୋଲା ହୋଇଛି, ମୁଁ ଶୁଣିବାକୁ ପାଇଲି, ତାହା ସମ୍ପୂର୍ଣ୍ଣ ଭାବରେ ଏପର୍ଯ୍ୟନ୍ତ କାର୍ଯ୍ୟ ହୋଇନାହିଁ। ମୁଁ ଏଠୁ ଗଲେ ମୁଁ ମୋର ଚିଠି ବା ପତ୍ର ମୁଁ ନିଶ୍ଚୟ ଦେବି, ମେଡ଼ିକାଲ ଟିଏ ସୁନ୍ଦର ମେଡ଼ିକାଲ ହଉ, ଓଡ଼ିଶା ଝାଡ଼ଖଣ୍ଡର ଲୋକ ସୁନ୍ଦରଗଡ଼ର ଲୋକ ଏମାନେ ଉପକୃତ ହେବେ। ତେଣୁ ଏଇଭଳି ଭାବରେ ରାଉରକେଲା ଖାଲି ମେଡ଼ିକାଲ କଲେ ହେବ ନାହିଁ, ତା ସହିତ ପରିବେଶ ନିତ୍ୟାନ୍ତ ଜରୁରୀ, ପରିବେଶର ସୁରକ୍ଷା ହଉ, ରାଉରକେଲାରେ ସୁନ୍ଦର ମେଡ଼ିକାଲ ହଉ। ମୁଁ ପ୍ରଧାନମନ୍ତ୍ରୀଙ୍କୁ ଠାରୁ ଆରମ୍ଭ କରି ଆମର ବିଧାୟକ ବା ସାଂସଦ ସ୍ୱାସ୍ଥ୍ୟମନ୍ତ୍ରୀ ନବୀନ ବାବୁ ସମସ୍ତଙ୍କୁ ମୁଁ ଥରେ ପତ୍ର ଲେଖିବି ନାହିଁ, 2-3 ଥର ପତ୍ର ଲେଖି ମୁଁ ସେମାନଙ୍କୁ ଅନୁରୋଧ କରିବି ଏସବୁ କାର୍ଯ୍ୟ କରିବା ଉଚିତ। ଏବଂ ଯେଉଁ ବ୍ରାହ୍ମଣୀ ବ୍ରିଜ୍ଟି ଆରମ୍ଭ ହୋଇଛି, ମାନେ ଶୁଭ ଦିଆ ହୋଇଛି, ତା'ର କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ହେବା ଉଚିତ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆଜି ବି ଆଦିବାସୀ ବହୁଳ ଅଞ୍ଚଳରେ ଲୋକ ହାଣ୍ଡିଆ ପିଉଛନ୍ତି, ମଦ ପିଉଛନ୍ତି, ଯୁବକମାନେ ମଦ ପିଇ ମାତାଲ ହେଉଛନ୍ତି। ତେଣୁ ମୋଟାମୋଟି କଥା, ଆଜି ମନ୍ଦିରର ଯେତିକି ଆବଶ୍ୟକ ନାହିଁ, ବହୁ ପୁରାତନ ମନ୍ଦିର ଅଛି, ଏତେ ନୂଆ ମନ୍ଦିରର ଆବଶ୍ୟକ ନାହିଁ। ଜୀବନ ହେଉଛି ମନ୍ଦିର, ପରିବାର ହେଉଛି ବୈକୁଣ୍ଠ, ପରିବେଶ ହେଉଛି କୈଳାସ, ନିଶା ଛାଡ଼ ଦେଶ ଗଡ଼। ଏତିକି କହି ମୋର କଥା କହିବା।